ଦେଖନ୍ତୁ, ମୁଁ ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଦେବି। 2 ବର୍ଷ ମାନେ ଯେଉଁ ଅର୍ଗସ୍ର 2 ବର୍ଷ କ'ଣ ମୋତେ ଯେମିତି ଲାଗୁଛି କି ତ ବହୁତ ବର୍ଷର ସେ ଏକ୍ସପିରିଏନ୍ସ ନେଇକରି, କିନ୍ତୁ ଏଇ 2 ବର୍ଷର ଏକ୍ସପିରିଏନ୍ସରେ ଯଦି ପ୍ରତିଟି ମୁହୂର୍ତ୍ତରେ ଯେଉଁ କନକ୍ଲେଭ୍ ମାଧ୍ୟମରେ, ଚାହେ ସେ ଟୁରିଜିମ୍ ହେଉ କି ଅନ୍ୟ ସ୍ୱାସ୍ଥ୍ୟ ହେଉ କି କୌଣସି ପ୍ରକାର ଏଗ୍ରି ହେଉ, ଇଏ ଗୋଟେ ବାର୍ତ୍ତା କମ୍ୟୁନିକେସନ୍ ଲୋକଙ୍କ ପାଖକୁ, ଯେଉଁ ଚାଷୀମାନଙ୍କ ପାଖକୁ ଯିବ ଯେ ଏଗ୍ରିକଲଚରରେ ଯେଉଁଟା ଚାଲିଛି ପ୍ରଥା, ତାକୁ ରିଓରିଏଣ୍ଟେସନ୍ କଲା ଭଳିଆ ରିଓରିଏଣ୍ଟେସନ୍ କରି ଆଗକୁ କେମିତି ଆମର ଚାଷୀ ଭାଇମାନେ ସବୁକିଛି ଜାଣିପାରିବେ, ମାନେ ଏ ଗୋଟେ ମାଧ୍ୟମ ବହୁତ ଗୋଟେ ଜିନିଷ ଦେଖାଯାଉଛି। ଆମର ଯେଉଁ ଫାର୍ମର ଯେଉଁ ପୁରୁଣା ପଦ୍ଧତିରେ ଯେଉଁଟା କରୁଛନ୍ତି, ସେ ପଦ୍ଧତିଟାକୁ ସେମିତି ଆପଣେଇଲା ବେଳକୁ ଆମର ତାଙ୍କର ବିକାଶ ହେଉନି କି ସମାଜର ବିକାଶ ହେଉନି କି ଆମର ଷ୍ଟେଟ୍ର ନାହିଁ କି ଭାରତବର୍ଷର, ଇଏ ଗୋଟିଏ ମାଧ୍ୟମ ଯେଉଁଟାକି ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଯେଉଁ ଆପଣ ତାଙ୍କୁ ବାର୍ତ୍ତା ପହଞ୍ଚାଉଛନ୍ତି, ସେ ବାର୍ତ୍ତାଟା ଯଦି ଠିକ୍ରେ ପହଞ୍ଚିଯିବ, ନିଶ୍ଚିତ ଭାବରେ ଆମର ଯେଉଁ ଫାର୍ମର ଯେଉଁଟା କଲ୍ଟିଭେଟର ଯେଉଁ ଚାଷୀ, ସେମାନେ ଇଏ ଯେଉଁ କଷ୍ଟ ପାଉଛନ୍ତି କିମ୍ବା କୌଣସି ପ୍ରକାର କିଛି ଗୋଟେ ଖରାପ କାମ କରିବା ପାଇଁ ଆପଣାଉଛନ୍ତି, ତାଙ୍କୁ ରାସ୍ତା ମିଳୁନାହିଁ, ଆପଣ ତାଙ୍କୁ ରାସ୍ତା ଦେଖାଉଛନ୍ତି, ତାଙ୍କର ନିଜର ବିକାଶ ଆଉ ସମାଜର ବିକାଶ, ଓଡ଼ିଶାର ବିକାଶ, ଭାରତର ବିକାଶ ପାଇଁ ନିଶ୍ଚିତ ଇଏ ଗୋଟେ ଭଲ ପଦକ୍ଷେପ। ମୁଁ ଆକୁ ସ୍ୱାଗତ କରୁଛି ଆଉ ଇଏ ମାଧ୍ୟମଟି ନିଶ୍ଚିତ ଭାବରେ ଆଜି ନହେଲେ ବି କାଲିକି ଲୋକଙ୍କ ପାଖରେ, ମାନେ ଆମର ଯେଉଁ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ।